ଗୁଜରାଟ 16 କିମି ଦୀର୍ଘ ବେଳାଭୂମି, ମୋଟ ବନ୍ଦର ସଂଖ୍ୟା 42। ଆନ୍ଧ୍ରପ୍ରଦେଶ 974 କିମି ଦୀର୍ଘ ବେଳାଭୂମି, ମୋଟ କାର୍ଯ୍ୟକ୍ଷମ ବନ୍ଦର ସଂଖ୍ୟା 15, ନିର୍ମାଣାଧୀନ ବନ୍ଦର ସଂଖ୍ୟା 6। ମହାରାଷ୍ଟ୍ର 720 କିମି ଦୀର୍ଘ ବେଳାଭୂମି, ମୋଟ ବନ୍ଦର ସଂଖ୍ୟା 48। ଓଡ଼ିଶା 480 କିମି ଦୀର୍ଘ ବେଳାଭୂମି, ମୋଟ ବନ୍ଦର ସଂଖ୍ୟା 3। ଏ ହେଉଛି ଦେଶର ପ୍ରମୁଖ ଉପକୂଳ ରାଜ୍ୟଗୁଡ଼ିକରେ ଥିବା ବନ୍ଦରଗୁଡ଼ିକର ତଥ୍ୟ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ବନ୍ଦରଗୁଡ଼ିକ ଦ୍ୱାରା ଅର୍ଥନୈତିକ ବିକାଶର ଶୀର୍ଷରେ ପହଞ୍ଚି ପାରିଛନ୍ତି। ହେଲେ ଓଡ଼ିଶାରେ 480 କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏଁ ମାତ୍ର 3 ବନ୍ଦର ନିର୍ମାଣ ହୋଇପାରିଛି। ଦିବାସ୍ୱପ୍ନରେ ସୀମିତ ଓଡ଼ିଶାରେ ବନ୍ଦର ଭିତ୍ତିକ ବିକାଶର ସମ୍ଭାବନା, ତେବେ ଏକଥା ଆମେ କହୁନୁ। 4 ଅଣବୃହତ ବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକର ବର୍ତ୍ତମାନ ସ୍ଥିତି ହିଁ ସବୁ ବୟାନ କରୁଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀ ମୁହାଣ। ଏଠାରେ ନିର୍ମାଣ ହୋଇଥାନ୍ତା ଶିଳ୍ପ ଭିତ୍ତିକ ବନ୍ଦର। ଏଥିପାଇଁ 11 ଜାନୁଆରୀ 2008 ଚେନ୍ନାଇର କ୍ରିଏଟିଭ ପୋର୍ଟ ଡେଭଲପମେଣ୍ଟ ଲିମିଟେଡ୍ ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। ଆଉ ସାଧାରଣ ନିର୍ବାଚନ ପୂର୍ବରୁ 13 ଫେବୃଆରୀ 2019 ବାଲେଶ୍ୱର ଆସି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4-5 ବର୍ଷ ଭିତରେ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ ଘୋଷଣା କରିଥିଲେ। ଏହି ବନ୍ଦର ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା 5000 କୋଟି। 12000ରୁ ଉର୍ଦ୍ଧ୍ୱ ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗରେ ସୁନେଲି ସ୍ୱପ୍ନ ମଧ୍ୟ ଦେଖାଇଥିଲେ ରାଜ୍ୟ ସରକାର। କିନ୍ତୁ ବନ୍ଦର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣକୁ ନେଇ ଅଡ଼ୁଆ ଜାଲରେ ଫସିଛନ୍ତି ସରକାର। ଚୁକ୍ତି ସ୍ୱାକ୍ଷରକୁ 14 ବର୍ଷ ବିତିଯିବା ସହ ଭିତ୍ତିପ୍ରସ୍ତର ପ୍ରତିଷ୍ଠାର 2 ବର୍ଷ ପରେ ବି ବନ୍ଦର ତ ଦୂରେ ଥାଉ, ପ୍ରସ୍ତାବିତ ସ୍ଥାନରେ ଆଜି ଯାଏଁ ଇଟାଟିଏ ବି ପଡ଼ିପାରି ନାହିଁ। ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସକ୍ରିୟତା ନିହାତି ଏଠି ଆବଶ୍ୟକ। ସ୍ଥାନୀୟ ଲୋକଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଗେ ଦୃଷ୍ଟି ଦେବା ଦରକାର। ସରକାରଙ୍କର ସେଠି ପ୍ରଚୁର ଜାଗା ଅଛି ଏବଂ ସରକାରଙ୍କ ଜାଗାକୁ ଯେଉଁମାନେ ଅକୁପେସନ୍ କରିକି ରଖିଛନ୍ତି, ଜବରଦଖଲ କରିଛନ୍ତି, ଆଜିକି 10-15 ବର୍ଷ ଧରିକି ସେମାନେ ତାକୁ ଉଚ୍ଛେଦ କରିବାର ବ୍ୟବସ୍ଥା କଲେନି କି ସରକାର ସେ ଉପରେ ଦୃଷ୍ଟି ଦେଲେନି। ସେହିପରି ଏ ହେଉଛି ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରର ବାସ୍ତବ ସ୍ଥିତି। ଏହି ସ୍ଥାନରେ ବନ୍ଦର ନିର୍ମାଣ ପାଇଁ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ସହ 22 ନଭେମ୍ବର 2010 ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। 17.70 ମିଲିୟନ୍ ଟନ୍ରୁ 71.30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର ପ୍ରତିଷ୍ଠା ପାଇଁ 7,342 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ହୋଇଥିଲା। ବନ୍ଦର ପ୍ରତିଷ୍ଠା ଲାଗି 3,899.87 ଏକର ଜମିର ଆବଶ୍ୟକ ରହିଛି, କିନ୍ତୁ ଏବେ ଯାଏଁ ଅଧା ଜମି ବି ଅଧିଗ୍ରହଣ କରିପାରିନାହାନ୍ତି ରାଜ୍ୟ ସରକାର। ଅସ୍ତରଙ୍ଗ ବନ୍ଦର ଯେତେବେଳେ ହେବ, ଏଠି ସାଧାରଣ ଗରିବ ଲୋକଟିଏ ତା ଛୁଆକୁ ଯେଉଁ ସ୍କୁଲକୁ ପଠାଇ ପାରୁନି, ପାଠ ପଢ଼ିବାରେ ଅସୁବିଧା ହେଉଛି, ତା ଛୁଆ ଶିକ୍ଷାଦାନ ପାଇବାରେ ପାଇପାରୁନି, ସିଏ ସେଥିରେ ମଧ୍ୟ ଉନ୍ନତି ହେବ ତା'ର ଶିକ୍ଷା। ଗରିବ ଲୋକ ମଧ୍ୟ ତା ଛୁଆକୁ ପାଠ ପଢ଼ିବାରେ ସକ୍ଷମ ହେବ। ସାଧାରଣ ଗରିବ ଲୋକ ଦିନ ମଜୁରିଆ ସିଏ ମଧ୍ୟ କାମ କରିକି ନିଜ ପରିବାର ଗୁଜୁରାଣ ମେଣ୍ଟେଇ ପାରିବ। ଏବେ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ନଦୀ ଭିତ୍ତିକ ବନ୍ଦରର ସ୍ଥିତି। ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗାଁ ନିକଟରେ ବନ୍ଦର ପ୍ରତିଷ୍ଠା ପାଇଁ 2018 ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ବାର୍ଷିକ 54 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଏହି ବନ୍ଦର ପାଇଁ 4,062 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ପିପିପି ମୋଡ଼ରେ ବନ୍ଦର କରିବା ପାଇଁ ସରକାର ଯୋଜନା କରିଥିବା ବେଳେ ଏଥିପାଇଁ 4 ଘରୋଇ ସଂସ୍ଥା ପ୍ରସ୍ତାବ ଦେଇଥିଲେ, କିନ୍ତୁ ଘରୋଇ ସଂସ୍ଥାଗୁଡ଼ିକ MOU ସ୍ୱାକ୍ଷର କରିବା ପରିବର୍ତ୍ତେ ସମୟ ଗଡ଼ାଇ ଚାଲିଥିଲେ। ତେଣୁ ପରବର୍ତ୍ତୀ ସମୟରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଏହି ପ୍ରକଳ୍ପର ଆଗ୍ରହ ପ୍ରକାଶ କରି ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର ପାଇଁ ପ୍ରସ୍ତାବ ଦେଇଛି। ହେଲେ ବିଡ଼ମ୍ବନା ସରକାରୀ ଘୋଷଣାରେ 3 ବର୍ଷ ବିତିଯାଇଥିଲେ ମଧ୍ୟ ଇଞ୍ଚେ ହେଲେ ଆଗେଇ ପାରିନି ବନ୍ଦର କାମ। ଜଗତସିଂହପୁର ଜିଲ୍ଲା ଜଟାଧର ମୁହାଣରେ ହେବାକୁ ଥିବା ବନ୍ଦର ମଧ୍ୟ କଳ୍ପନାରୁ ବାସ୍ତବତାର ରୂପ ନେଇପାରିନାହିଁ। 2000 ରାଜ୍ୟ ସରକାର ଜଟାଧରରେ ବନ୍ଦର ନିର୍ମାଣ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। 14 ଜୁନ୍ 2006 ପସ୍କୋ କମ୍ପାନୀକୁ ବନ୍ଦର ନିର୍ମାଣ ପାଇଁ ଅନୁମୋଦନ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକଳ୍ପରୁ ଓହରି ଯାଇଥିଲା ପସ୍କୋ। ସେଥିପାଇଁ ଗତ 21 ବର୍ଷ ହେବ ବନ୍ଦର କାମ ହେବ ତାହା ଆଶା ଆଶଙ୍କା ଭିତରେ ରହିଆସିଛି। ଅଧିବତକ ବନ୍ଦରର ଆବଶ୍ୟକତା ଅଛି କେନ୍ଦ୍ରାପଡ଼ାରେ। ଏଇଥିପାଇଁ ଅତୀତରେ ଯେତେବେଳେ କେନ୍ଦ୍ରାପଡ଼ା ଦେଇକରି ଆପଣଙ୍କର ହୁକିଟୋଲା ବାଟେ ଇଂରେଜମାନେ ଯାଇଥିଲେ, ପ୍ରଥମ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସବୁକିଛି କରିଥିଲେ, କିନ୍ତୁ କଥାରେ ଖାଲି କହିଦେଲେ ହେବ ନାହିଁ, ଏଇଟା କାର୍ଯ୍ୟ କରି ଦେଖାଇବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର 15 ଲକ୍ଷ ଲୋକଙ୍କର ବହୁତ କିଛି ଆର୍ଥିକ
मानसिक सामाजिक स्तर में परिवर्तन हम किस दिन तले भी सरकार निष्पत्ति करते स्टेट गवर्नमेंट किसी पैसा देते मुहाँ खोलने शुणा फॉरेस्ट क्लीयरेंस मिललानी बोली सी भी मुहाँ भी बंद हाँ जाए जो कंपनी पोस्को आसाला से भी तरह कंडीशन रखी ये बंद रहा है और जब एवं भी शुणा जिंदल भी आसो बोली और जिंदल तार क्लीयरेंस जो आम पब्लिक हियरिंग कर बंदर कथा रखी और बंदर ये करेंगे कहते हैं कि एवं सुधा तो होना आम तर कौन कहवा कि बंदर ये हमारे आवश्यकता रही तेबे ही बंदर गुड़िक समेत राज्य में मोट 14 प्रस्तावित बंदर मध्यरु गोपालपुर और धामरा बंदर वर्तमान सुधा कार्यक्षम हो पारिछि। सुवर्णरेखा और अस्तरंग बंदर पर केवल बुझामणापत्र स्वाक्षर हो आदु निर्माण कार्य आरंभ होना आउ अन्य 10 बंदर घोषणा आगकु जाईपारिना। बालेश्वर प्रकाश महांती, अस्तरंगु आदित्य प्रसाद राउत, पारादीप्रु विश्वजित बराल और केन्द्रापड़ारु प्रभात लेंका, भुवनेश्वर प्रदीप्त महापात्र रिपोर्ट अर्गस न्यूज़।